ଓଡ଼ିଶା ନେ ଅଏଧକ ନାଇ ଡରାଏ କରୋନା ଥାର୍ଡ ଫେଜ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ବୟାନ ଟ୍ରେଣ୍ଡ କହୁଛେ ନିୟନ୍ତ୍ରଣରେ ଅଛି ସ୍ଥିତି ଆଣ୍ଟିବଡି ସର୍ଭେ ଦେଖାଲା ଶୁଭ ସଂକେତ କହିଲେ ଏବେ ବି ସତର୍କତା ଜରୁରୀ ବରଗଡ଼ ହାଜତ ମୃତ୍ୟୁ ଘଟଣା ପ୍ରତିବାଦ ନେ ବିଜେପି ଧାରଣା ଆର୍ ବିକ୍ଷୋଭ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଜଲ୍ଦି ଗିରଫ ସାଙ୍ଗେ ମୃତକଙ୍କ ପରିବାରକେ କ୍ଷତିପୂରଣ ଦାବି ସିଆଡ଼େ ଦୁଇ ଦିନ ହେଲା ନ୍ୟାୟ ଅପେକ୍ଷା ନେ ପରିବାର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଶୁଭାରମ୍ଭ ଡିଜିଟାଲ ନେ ସୁରକ୍ଷିତ ରହିବା ଆଗର ସ୍ୱାସ୍ଥ୍ୟ ରେକର୍ଡ 15 ଅଗଷ୍ଟ 2020 ନେ କଥା ଦେଇଥିଲେ ଯୋଜନାକେ ଭାରତ ଲାଗି ସଫଳତା କହିଲେ ପ୍ରଧାନମନ୍ତ୍ରୀ ସୁନ୍ଦରଗଡ଼ରେ ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ 2 ବନ୍ଧୁକ 3 ଗୁଲି ଆର୍ 6 ବାଇକ୍ ଜବତ କିନାଲି ତୁଙ୍ଗୁରୁ ପାଖୁ 6 ଲୁଟେରାଙ୍କୁ ଗିରଫ କଲା କୁତ୍ରା ପୁଲିସ ଭିନ୍ ଭିନ୍ ଅପରାଧିକ କାର୍ଯ୍ୟକଳାପରେ ମିଶିଥିବା ଏସ୍ଡିପିଓଙ୍କ ସୂଚନା କମ୍ ବର୍ଷା ଉତରୁ ଏବେ ସାରର ଚିନ୍ତା କଳାହାଣ୍ଡି ଜିଲ୍ଲାରେ ସାରର ଅଭାବ ଆଗକେ ଯାଇନି ପାରବାର ଚାଷ କାମ ଚିନ୍ତା ନି ଚାଷୀ କେବେ ଦୂର ହେବା ସାରର ଅଭାବ କଲେ ପ୍ରଶ୍ନ ସରଲା ବାବା ଭୈରବ ମହାଦେବଙ୍କର ଝାମୁ ଯାତ୍ରା ଶେଷ ଦିନେ ନିଆଁ ଚାଲିଲେ ଅଗ୍ନି ଭୈରବଙ୍କର କାଲସି କରୋନା କଟକଣା ଭିତରେ ଥିଲା ଲୋକଙ୍କର ଭିଡ଼ 9 ଦିନ ଧରିକିନା ଚାଲିଥିଲା ଯାତ୍ରା